ନମସ୍କାର, ଶନିବାର ସକାଳକୁ ସ୍ୱାଗତ। ଶନିବାର ଆମେ ଶୁଣେ ମୋଟିଭେସନ୍ କଥା। ତ ଆଜି ଆମେ ଶୁଣିବା ଯେ ଆମେ କ'ଣ କରେ, ଆମର ନେଚର୍ ଏମିତି ଯେ ଆମର ଯଦି କିଛି ଟିକେ ଅସୁବିଧା ହୁଏ, ଆମେ ତୁରନ୍ତ ଅନ୍ୟର ଦୋଷ ଦେଇଥାଏ ଯେ ଏଇ କଥାଟା ଏଇଥିପାଇଁ ହେଲା, ସିଏ ଏମିତି କରିଥିବ। ହଁ, ସାଙ୍ଗେ ସାଙ୍ଗେ ଆମେ ଅନ୍ୟକୁ ବ୍ଲେମ୍ କରେ। ଆପଣ ଭାବନ୍ତୁ, ଆପଣଙ୍କ ପାଇଁ ବି ଯଦି କିଏ ଏମିତି ଭାବେ ଯେ କୌଣସି କଥାରେ ସବୁବେଳେ ଆପଣଙ୍କୁ ଦୋଷାରୋପ କରେ, ଆପଣଙ୍କର କିଛି ସେଥିରେ ଇନଭଲଭମେଣ୍ଟ ନଥାଏ, କିଛି ନଥାଏ, ବଟ୍ ସିଏ ଏମିତି ଆଜ୍ୟୁମ୍ ପ୍ରିଜ୍ୟୁମ୍ କରିଦିଏ ଯେ ଆପଣ ହିଁ ଏହା ସବୁ କରିଛନ୍ତି ତା ପାଇଁ, ତ କେତେ ଖରାପ ଆପଣଙ୍କୁ ଲାଗେ ନା? ତ ସେମିତି ଆପଣ ବି ଯେତେବେଳେ ଭାବି ଦେଉଛନ୍ତି ଯେ ଏଇ ଜିନିଷଟା ସିଏ ଏମିତି କରିଛି, ସେଥିପାଇଁ ମୋର ଅସୁବିଧା ହେଲା, ମୁଁ ଏଇ କାମ କରିବାକୁ ଯାଉଥିଲି, ହୁଏତ ସିଏ ବି ଏମିତି ବିଗଡ଼େଇ ଦେଇଥାଇପାରେ, ମାନେ ମନକୁ ସେଇଟା ଗୋଟେ ଆମର ଭାବନା ଆସେ କାଳେ ଏମିତି ହେଇଥିବ କି, ତ ଆମେ ସାଙ୍ଗେ ସାଙ୍ଗେ ଅନ୍ୟକୁ ଦୋଷ ଦିଏ। ତ ଭାବନ୍ତୁ, ଯେତେବେଳେ ହୃଦବୋଧ କରିବେ, ତା'ର କିଛି ବି ସେଥିରେ ଇନଭଲଭମେଣ୍ଟ ନଥିବ, ଏଇଟା ଆମେ ମନକୁ ମନ ଭାବୁଥିଲେ କେତେ ଆମକୁ ଖରାପ ଲାଗେ ନା, ଆମେ ଆସେମ୍ଡ ଫିଲ୍ କରେ। ତ କାହିଁକି ଅନ୍ନେସେସରି କାହାକୁ ବ୍ଲେମ୍ କରିବା? ତେଣୁ କେବେ ବି ହଠାତ୍ କାହା କଥା ଶୁଣି ବା ନିଜ ମନକୁ ମନ ଭାବିକି ଆପଣ କାହାକୁ ବ୍ଲେମ୍ କରନ୍ତୁନି। ଏଇଟା ବୋଧହୁଏ ସମସ୍ତେ ଅନୁଭବ କରିଥିବେ। ତ ସେଇଟା କେବେ ବି କରିବା କଥା ନୁହେଁ। ଆପଣ ଭଲ ଭାବେ କଥାକୁ ବୁଝନ୍ତୁ, ହୃଦୟଙ୍ଗମ କରନ୍ତୁ, କ'ଣ ପାଇଁ ଏଇଟା ହେଇନି, କ'ଣ ଏହାର କାରଣ ହେଇପାରେ, କ'ଣ ଆମ ପଟୁ ଭୁଲ ରହିଲା। ନିଜକୁ ସବୁବେଳେ ନିଜକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ତ ଆମ ହାତରେ ନାହିଁ ଯେ ଭଗବାନ ଆମକୁ ବୁଦ୍ଧି ଦେଇନାହାନ୍ତି ଯେ ଆମେ ସବୁବେଳେ ଅନ୍ୟମାନଙ୍କୁ ବ୍ଲେମ୍ କରିବା ବା କରିବା, ଅଯଥା ଆକ୍ଷେପ କରିବା, ଏଇଟା ଠିକ୍ ନୁହେଁ। ତେଣୁ ସବୁବେଳେ ସହୃଦୟତାର ସହିତ ଧୀର ସ୍ଥିର ମନରେ ସବୁ ଜିନିଷ ଭାବନ୍ତୁ, ଚିନ୍ତା କରନ୍ତୁ, ତାପରେ କିଛି କୁହନ୍ତୁ। ଆଉ ସବୁ ଜିନିଷ ଭଲ ଆଟିଚ୍ୟୁଡ଼୍ରେ, ଭଲ ମନରେ କଲେ ସବୁ ଭଲ ହେବ। ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ, ସମସ୍ତଙ୍କର ସଦ୍ଭାବନା ଆପଣ ରହିଲେ ବହୁତ ସଫଳ ହେବେ। ତେଣୁ ଅଯଥା କାହାକୁ ବ୍ଲେମ୍ କରନ୍ତୁନି। ହଁ, ସେଟା ନିଜେ ଅଶାନ୍ତି ରହିବେ ଏବଂ ନିଜର କ୍ଷତି ହେବ ଏବଂ ସେ ଲୋକ ସହିତ ବି ଆପଣଙ୍କର ସମ୍ପର୍କ ଭଲ ରହିବନି। ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖି ଆଗକୁ ବଢ଼ିବା। ନମସ୍କାର।